ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଆଜି ଏକ ହୃଦୟ ବିଦାରକ ଘଟଣା ଘଟିଛି। ଦୁଇ ଭାଇ ଭଉଣୀ ଖେଳୁଥିବା ବେଳେ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ମୃତଦେହ ହେଲେ କାଲିମେଳା ବ୍ଲକର ଶାଲିମାରିକଣ୍ଡା ଗ୍ରାମାଞ୍ଚଳର ରାମେ ପଡ଼ିଆମି ଓ ବିବେକ ମାଡ଼କାମି। ଉଭୟ ସମ୍ପର୍କରେ ଭାଇ ଭଉଣୀ ଥିଲେ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଉଭୟ ଖେଳୁଥିବା ସମୟରେ ଘର ପାଖ ଥିବା ପୋଖରୀରେ ବୁଡ଼ିଯାଇଥିଲେ, ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଛି। ସେପଟେ କାଲିମେଳା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।